ସବୁ ବଡ ଖବରକୁ ଇରାନରେ ୟୁକ୍ରେନର ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିମାନରେ ଥିବା ସମସ୍ତ 170 ଜଣ ଲୋକ ପ୍ରାଣ ହରାଇଥିବା ଇରାନର ସ୍ଥାନୀୟ ଗଣମାଧ୍ୟମ ଖବର ପ୍ରକାଶ କରିଛି। ବିମାନଟି ଇରାନର ରାଜଧାନୀ ତେହରାନ ସ୍ଥିତ ଇମାମ ଖୈମେନି ବିମାନବନ୍ଦର ନିକଟରେ ଉଡ଼ାଣ କରିବାର କିଛି ସମୟ ପରେ ହିଁ ଯାନ୍ତ୍ରିକ ତ୍ରୁଟିରେ ସମ୍ମୁଖୀନ ହୋଇଥିଲା, ତେଣୁ ଏହା ତଳକୁ ଖସି ପଡ଼ିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ଏହି ବୋଇଂ 737 ବିମାନଟି ୟୁକ୍ରେନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର। ଦୁର୍ଘଟଣା ବେଳେ ବିମାନଟିରେ 7900 ଫୁଟ ଉଚ୍ଚରେ ଉଡ଼ୁଥିଲା, ତେଣୁ ଏହା ତଳକୁ ଖସି ପଡ଼ିବାରୁ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଖବର ପାଇ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଜୀବିତ ଥିବା ଲୋକମାନଙ୍କର ସନ୍ଧାନ କରିଥିଲେ, ହେଲେ ଏଯାଏଁ କାହାକୁ ବି ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇପାରିନି। ଇରାନର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ମୁଖପାତ୍ର ରେଜା ଜାଫର ଜାଦେ କହିଛନ୍ତି, ଦୁର୍ଘଟଣା ପରେ ବିମାନଟିରେ ନିଆଁ ଲାଗିଯାଇଥିଲା, କିନ୍ତୁ ଆମେ ତୁରନ୍ତ ଦୁର୍ଘଟଣାସ୍ଥଳକୁ ଉଦ୍ଧାରକାରୀ ଦଳ ପଠାଇଛୁ, ହେଲେ ଏଯାଏଁ କାହାକୁ ବି ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇପାରିନାହିଁ। ନିଆଁ ଏତେ ଜୋରରେ ଜଳୁଥିଲା ଯେ ଆମ ବିମାନ ନିକଟକୁ ଯିବା ପାଇଁ ବହୁତ ସଂଘର୍ଷ କରିଥିଲୁ। ଆମ ପାଖରେ 22 ଆମ୍ବୁଲାନ୍ସ ଏବଂ